ଜଗନ୍ନାଥ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଆମେ ଖାଉଥିବା ଖାଦ୍ୟ ମେଡ଼ିସିନ୍ ପରି କାମ ଦେଇଥାଏ? ହଁ ଆଜ୍ଞା, ଆମେ ଖାଉଥିବା ଖାଦ୍ୟ ମେଡ଼ିସିନ୍ ଭଳି କାମ ଦେଇଥାଏ। କିପରି? ଯଦି ଆମେ ନିର୍ଦ୍ଦିଷ୍ଟ ପ୍ରକାର ଖାଦ୍ୟ ନିର୍ଦ୍ଦିଷ୍ଟ ଓଜନର ନିର୍ଦ୍ଦିଷ୍ଟ ସମୟରେ ଖାଇବା, ତେବେ ତାହା ଆମ ଶରୀରରେ ମେଡ଼ିସିନ୍ ପରି କାମ ଦେଇଥାଏ, ଅର୍ଥାତ୍ ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଯାହାକୁ ଆମେ ପଥି ବୋଲି କହିଥାଉ, ତ ଆମେ ପଥି ଶବ୍ଦ ଶୁଣିଥିବା, ରୋଗ ସମୟରେ ଏହି ଶବ୍ଦ ବ୍ୟବହାର କରାଯାଇଥାଏ। ଆମେ ଯଦି କିଛି ରୋଗ ହୋଇଛି, ତାହେଲେ ସେ ସମୟରେ ଆମ ଘରେ ଆମ ବୟସ୍କ ଲୋକମାନେ କହିଥାନ୍ତି, ଏଇ ସମୟରେ ଏଇ ରୋଗ, ଏଇ ସମୟରେ ଏଇ ଖାଦ୍ୟ ଖା, ଏ ଖାଦ୍ୟ ଖାଆନି, ଏ ଖାଦ୍ୟ ଏତିକିବେଳେ ଖା। ତ ଆମେ ବିଶେଷ ଭାବରେ ଆଲୋଚନା କରିବା ଆଜି ତା ଉପରେ। ତେଣୁ ରୋଗ ଭଲ କରୁଥିବା ଖାଦ୍ୟ ଏବଂ ରୋଗ ଭଲ ନ କରୁଥିବା ଖାଦ୍ୟ, ଏହିପରି ଭାବରେ ଆମେ ଖାଦ୍ୟକୁ ଦୁଇଟି ଭାଗରେ ବିଭକ୍ତ କରିବା। ଯଦି ଆମେ କୌଣସି ମାରାତ୍ମକ ରୋଗରେ ପୀଡ଼ିତ ଅଛେ, ଯଥା ଯେଉଁ ରୋଗ ପାଇଁ ମେଡ଼ିସିନ୍ ବହୁତ ଦିନ ଧରି ବହୁତ ବର୍ଷ ଧରି ଖାଇବାକୁ ପଡ଼ିଥାଏ, ଯଥା ଆମେ କହିପାରିବା ଡାଇବେଟିସ୍ ହେଉ, ହାର୍ଟ ଆଟାକ୍ ହେଉ, ଆର୍ଥରାଇଟିସ୍ ହେଉ, ସ୍ପଣ୍ଡିଲାଇଟିସ୍ ହେଉ, ତ ମୋଟାପା ହେଉ ବା ଶରୀରର ଓଜନ ବଢ଼ିବା, ମେଦ ବୃଦ୍ଧି, ଏଭଳି ଭାବରେ ମାରାତ୍ମକ ରୋଗରେ ଯଦି ଆମେ ପୀଡ଼ିତ ଅଛେ, ତେବେ ଆମେ ନିର୍ଦ୍ଦିଷ୍ଟ ପରିମାଣର ଖାଦ୍ୟ ନିର୍ଦ୍ଦିଷ୍ଟ ସମୟରେ ଖାଇକି ମଧ୍ୟ ଏହି ରୋଗକୁ ବିଭିନ୍ନ ସମୟ ଅନୁସାରେ ଭଲ କରିପାରିବା। କିଏ ଗୋଟେ ମାସରେ ଭଲ ହେବ, ତ କିଏ ଦୁଇ ମାସରେ, କିଏ ତିନି ମାସରେ, ଏଭଳି ଭାବରେ ରୋଗ ଭଲ ହୋଇଥାଏ ଏବଂ ଆମକୁ ବହୁତ ଦିନ ଧରିକି ଆଉ ଏଲୋପାଥି ମେଡ଼ିସିନ୍ ଖାଇବାର ଆବଶ୍ୟକତା ପଡ଼ିନଥାଏ। ତେଣୁ ନିଶ୍ଚିନ୍ତ ଏହା ସମସ୍ତଙ୍କ ପାଇଁ ଆବଶ୍ୟକୀୟ ଅଟେ, କାରଣ ଆମର ଘରେ ଘରେ ତ ଆମେ ଦେଖିବା ଯେ ପେସେଣ୍ଟ ବର୍ତ୍ତମାନ ଏଇ ଯେଉଁ କ୍ରୋନିକାଲ୍ ଡିଜିଜ୍ କହିଲେ ଅଣ୍ଟା ବଥା, ଗ୍ୟାସ୍ ନାଇଁ କି, ଝାଡ଼ା ସଫା ନ ହେବା, ଏଭଳି ରୋଗ ତ ସମସ୍ତଙ୍କ ଘର ପରିବାର ଥିବ। ଆଉ ଝାଡ଼ା ସଫା ନ ହେଲା ମାନେ ତ ବିଭିନ୍ନ ରୋଗ ଆସିଥାଏ ଆମେ ଜାଣିଛେ। ତେଣୁ ଆମେ ସେଠାକୁ ଯିବା ନାହିଁ। ତେଣୁ ଆମେ ଦୁଇ ପ୍ରକାର ଖାଦ୍ୟ ବିଷୟରେ ଆଲୋଚନା କରିବା। ରୋଗ ଭଲ କରୁନଥିବା ଖାଦ୍ୟ ହେଉଛି, ତାକୁ ଆମେ କହିବା VIP ଖାଦ୍ୟ, VIP ଡାଏଟ୍, VIP ଖାଦ୍ୟ, ତା ରୋଗ ଭଲ କରିନଥାଏ। ରୋଗ ଭଲ କରୁଥିବା ଖାଦ୍ୟ DIP ଡାଏଟ୍ ବୋଲି ତାକୁ ଆମେ କହିବା। ଠିକ୍ ଅଛି, ତ ଏଭଳି ଭାବରେ ଆମେ ଦୁଇ ଭାଗରେ ଖାଦ୍ୟ ବିଭକ୍ତ କରିବା, VIP ଡାଏଟ୍ ଆଉ DIP ଡାଏଟ୍। ତ ଯଦି ଆମେ ଚାହୁଁଛେ ଯେ ଆମେ ନିରୋଗ ରହିବା, ଜୀବନରେ ଆମକୁ ଏଭଳି ସାଂଘାତିକ ବା ମାରାତ୍ମକ ରୋଗର ଆମେ ଶିକାର ନ ହେଉ, ରୋଗରେ ପଡ଼ି ପଡ଼ି ଆମର ଜୀବନ ନ ଯାଉ, ତେଣୁ ଆମେ ଏଭଳି ଖାଦ୍ୟ ଆରମ୍ଭ ଯୋଜନା ବର୍ତ୍ତମାନ କରିପାରିବା, ଯାହାକୁ ଆମେ କହିବା DIP ଡାଏଟ୍ ବୋଲେ ରୋଗ ଭଲ କରୁଥିବା ଖାଦ୍ୟ। କିଭଳି ଖାଇବା? ତିନୋଟି ଷ୍ଟେପ୍ରେ ଖାଇବା। ତ ଯଦି ଆମେ ରୋଗରେ ପୀଡ଼ିତ ଅଛେ ବା ରୋଗରେ ପୀଡ଼ିତ ହେବା ପାଇଁ ମାରାତ୍ମକ ରୋଗରେ ଚାହୁଁନାହିଁ, ତାହେଲେ ଆମକୁ ଚାରୋଟି ନିୟମ ମାନେ ପାଳନ କରିବାକୁ ପଡ଼ିବ ଜୀବନରେ। ତ ଏଇ ଯେଉଁ ଚାରୋଟି ନିୟମ ରହିଲା ବା ଚାରୋଟି ଷ୍ଟେପ୍ ଆମେ କହିପାରିବା, ଏଇ ତା'ର ପ୍ରଥମ ଷ୍ଟେପ୍ ହେଉଛି, ଫାର୍ଷ୍ଟ ଷ୍ଟେପ୍, ଯେ ସକାଳୁ ଆମେ 12 ପର୍ଯ୍ୟନ୍ତ କେବଳ ଫଳ ଖାଇପାରିବା, ଯେଉଁ ଋତୁରେ ଯେଉଁ ଫଳ ଆମକୁ ମିଳୁଛି ଖାଇପାରିବା। କେତେ ପ୍ରକାର ଆପଣଙ୍କର ପସନ୍ଦ, ଯେଉଁ ଫଳ ଆପଣଙ୍କୁ ଖାଇବା ପାଇଁ ଭଲ ଲାଗେ ଆପଣ ସେଇ ଫଳ ଖାଇପାରିବେ। କେତେ ଖାଇବେ ନା ଆପଣଙ୍କର ଯେଉଁ ବର୍ତ୍ତମାନ ଫାଷ୍ଟ ଆଲୋଚନା କରୁଥିଲୁ ଯେ ମେଡ଼ିସିନ୍ ଭଳିଆ କାମ ଦେଇଥାଏ, ନାଇଁ କି? ସାଧାରଣତଃ ଆମେ ହଁ ସକାଳୁ ଫଳ ଦୁଇଟା ଖାଇଦେଲେ ତାହା ଖାଦ୍ୟ ଭଳିଆ କାମ ଦେଲା, କିନ୍ତୁ ଯଦି ନିର୍ଦ୍ଦିଷ୍ଟ ପରିମାଣର ଖାଇବା ତେବେ ତାହା ମେଡ଼ିସିନ୍ ଭଳିଆ କାମ ଦେଇଥାଏ। ତାହେଲେ କେତେ? ନିଜ ଶରୀର ଗୁଣନ 10, ସେତିକି ଗ୍ରାମ ବା ନିଜ ଶରୀର ଯେତିକି ଓଜନ ଅଟେ ତା ଦ୍ୱାରା ଗୋଟେ ସଙ୍ଗେ ବସେଇଦେବା। ମନେକର ଆପଣଙ୍କ ଶରୀରର ଓଜନ ହେଉଛି 70 କିଲୋଗ୍ରାମ, ତା ଦେହରେ ଗୋଟେ ଶୂନ ବସେଇ ଦିଅ, କେତେ ହେଲା? 700 ଗ୍ରାମ ମିନିମମ୍ଟା ଏତିକି ମାନେ ଫଳ ଖାଇବା ଉଚିତ। ହଁ, ମ୍ୟାକ୍ସିମମ୍ ଆପଣ
ଯେତେ ଖାଇପାରିବ ମନା ନାହିଁ, ଆଜ୍ ମଚ୍ ଆଜ୍ ୟୁ କ୍ୟାନ୍। ଠିକ୍ ଅଛି, ତାହେଲେ ମନେ ରଖନ୍ତୁ ନିଜ ଶରୀରର ଓଜନ ତା ଦେହରେ ଗୋଟେ ଶୁଣି ବସେଇ ଦେବେ, ସେତିକି ଗ୍ରାମ ଫଳ ଆମକୁ ସକାଳେ ଖାଇବାକୁ ପଡ଼ିବ ବାରଟା ପର୍ଯ୍ୟନ୍ତ। ଆପଣ ଥରେ ଖାଇପାରନ୍ତୁ, ଦୁଇ ଥର ଖାଇପାରନ୍ତୁ, ତିନି ଥର ଖାଇପାରନ୍ତୁ, ଆପଣଙ୍କୁ ଇଚ୍ଛା। ଠିକ୍ ଅଛି, ତାହେଲେ ଏଇ ଯେଉଁ ଆମେ ଓଜନ କରୁଛେ ଏହାକୁ ଚୋପାକୁ ଛାଡ଼ି, ମନେକର ଆମେ କଦଳୀ ତା ଦେହରେ ସାମିଲ କଲେ, କଦଳୀ ଚୋପାକୁ ଆଉ ଓଜନ ମିଶେଇଲେ ହେବ। ଠିକ୍ ଅଛି, ତ ଚୋପାକୁ ଛାଡ଼ି ଏତିକି ଗ୍ରାମ, ତାପରେ ଫଳ ଖାଇକି ତ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତେ ନାହିଁ ଆମେ ଜାଣିଛେ, ତେଣୁ ସାଙ୍ଗେ ସାଙ୍ଗେ ପାଣି ପିଇବା ନାହିଁ। ପୂର୍ବରୁ ଆମେ ଆଲୋଚନା କରିଛେ ଯେ ସକାଳୁ ଉଠି ମୁହଁ ନ ଧୋଇକି ବାସି ମୁହଁରେ ଦାନ୍ତ ନ ଘଷିକି ଆମେ ବାସି ପାଣି ପିଇବା ଉଚିତ, ଯେତେ ପିଇପାରିବା ଝାଡ଼ା ସଫା ସେଥିରୁ ହେଇଯିବ। ଏବଂ ଏହା ଯେଉଁ ଆମେ ଖାଇବା ଗାଧୋଇ ସାରିଲା ପରେ, ସବୁବେଳେ ମନେ ରଖିଥାନ୍ତୁ ଗାଧୋଇ ସାରିଲା ପରେ ଖାଇବା, ସକାଳେ ଯେଉଁ ଫଳ ବିଷୟରେ କହୁଛେ ନ ଗାଧୋଇକି ନୁହଁ, କାରଣ ଶରୀର ଆମେ ସୁସ୍ଥ ରଖିବାକୁ ଚାହୁଁଛେ, ରୋଗ ଭଲ କରିବାକୁ ଚାହୁଁଛେ ଏବଂ ଶରୀର କେମିତି ରୋଗ ମାରାତ୍ମକ ରୋଗ ଶିକାର ନ ହେବା ପାଇଁ ଚାହୁଁଛେ, ତେଣୁ ଖାଦ୍ୟ ସାଙ୍ଗରେ ସ୍ନାନର ମଧ୍ୟ ସମ୍ପର୍କ ଅଛି, ତେଣୁ ଗାଧୋଇ ସାରିଲା ପରେ ଖାଇବା, ତେଣୁ ଶୀଘ୍ର ଗାଧୋଇବା ପାଇଁ ସକାଳୁ ଚେଷ୍ଟା କରିବା। ଓକେ, ତାହେଲେ ଇଏ ଥିଲା ହେଉଛି ଷ୍ଟେପ୍ ୱାନ୍ ବା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ଷ୍ଟେପ୍ ଟୁ, ଦ୍ୱିତୀୟ ନିୟମ ଆମେ ମଧ୍ୟାହ୍ନ ଭୋଜନ ଯାହାକୁ ଆମେ କହିବା, ଯାହା ଆମେ ପ୍ରାୟତଃ ଗୋଟେ ଦୁଇଟା ଭିତରେ ଖାଇଥାଉ, ତ ସେଥିରେ ଆମେ ଦୁଇଟା ପ୍ଲେଟ୍ ରଖିବା, ପ୍ଲେଟ୍ ୱାନ୍ ପ୍ଲେଟ୍ ଟୁ ବା ଗୋଟେ ଦୁଇଟା ଥାଳି ବୋଲି ଆମେ ବୁଝିନିଅ, ଥାଳି ନମ୍ବର ୱାନ୍ ଥାଳି ନମ୍ବର ଟୁ। ତ ଥାଳି ନମ୍ବର ୱାନ୍ରେ ଆମର ରଖିବା କ'ଣ, କଞ୍ଚା ପରିବା। କେତେ ରଖିବା, ନିଜ ଶରୀର ଓଜନ ଗୁଣନ ପାଞ୍ଚ, ଯେତିକି ହେଲା ସେତିକି ଗ୍ରାମ। ନିଜ ଶରୀର ଓଜନ ମନେକର 70 ଗୁଣନ ପାଞ୍ଚ ହେଲା 350 ଗ୍ରାମ। ଠିକ୍ ଅଛି, ତ ଚାରି ପ୍ରକାର ଆମେ ପରିବା ଯାହା ଆମକୁ କଞ୍ଚାରେ ଖାଇପାରିବା ଏବଂ କଞ୍ଚାରେ ପସନ୍ଦ, ଯଥା ଆମେ କହିପାରିବା ଯେ ଟମାଟୋ, ମୂଳା, ଭେଣ୍ଡି, କାକୁଡ଼ି, ଗାଜର, ବିଟ୍, ପତ୍ରକୋବି, ଗ୍ରୀନ୍ ମଟର, ସାଲଡ଼୍ କରି ମଧ୍ୟ ଖାଇପାରିବା, ୟା ଦେହରେ ଟିକିଏ ଧନିଆ ପତ୍ର ପକାଇ ଦେଇ, ଲେମ୍ବୁ ଟିକିଏ ଚିପୁଡ଼ି ଦେଇ, ସନ୍ଧ୍ୟା ଲବଣ ଟିକିଏ ପକାଇ, କଞ୍ଚା ଲଙ୍କା ଟିକିଏ ପକାଇ ଦେଇକି, ଆଉ ଯେଉଁମାନେ ପିଆଜ ଖାଉଛନ୍ତି ଯଦି ତାହେଲେ କଞ୍ଚା ପିଆଜ ପକାଇ ଦେଇକି ରେଡ଼ି, ତାକୁ ଗୋଳେଇ ଦେଲେ ମାଛ ରେଡ଼ି, ସାଲାଡ଼୍ଟା ହେଇଗଲା। ତାକୁ ଆଗ ଖାଇବା, ଭାତ ସାଙ୍ଗରେ ନୁହଁ, ଆଗ ସେତେବେଳେ ଶେଷ କରିବା ପ୍ରଥମ ଥାଳି ବା ପ୍ଲେଟ୍ ୱାନ୍, ତାପରେ ଯିବା ଆମର ଡେଲି ମିଲ୍ସକେ, ପ୍ରତ୍ୟେକ ଦିନ ଆମେ ଯେଉଁ ଖାଦ୍ୟ ଖାଉଛେ। କିନ୍ତୁ ଗୋଟେ ଜିନିଷ ଆମକୁ ଏଠି ମନେ ରଖିବା ଯେ ଏଇ ଯେଉଁ ଷ୍ଟେପ୍ ଟୁ ଆମେ ଫଲୋ କରୁଛେ ୟା ଦେହରେ କୌଣସି ଆମିଷ ଜିନିଷ ରହିବ ନାହିଁ, ମାଛ ମାଂସ ଅଣ୍ଡା ଇତ୍ୟାଦି ନୁହେଁ। ଠିକ୍ ଅଛି, ଆମେ ଫାଷ୍ଟରୁ ଗୁରୁତ୍ୱ ଦେଇଛେ ଯେ ମେଡ଼ିସିନ୍ ବେଳିଆ ଯେମିତି ଖାଦ୍ୟ କାମ ଦେବ ସେଇଟା ପାଇଁ, ତ ନୋ ଆନିମଲ୍ ଫୁଡ଼୍। ଠିକ୍ ଅଛି, ତାହେଲେ ତାପରେ ଆମେ ପ୍ଲେଟ୍ ୱାନ୍ ଶେଷ କରିସାରିଲା ପରେ ପ୍ଲେଟ୍ ଟୁରେ ଆମେ ଦୈନନ୍ଦିନ ଯାହା ଖାଉଛେ ଖାଇବା, କିନ୍ତୁ ଆମିଷ ନୁହଁ, ହେଲା ନା। ତାହେଲେ ଇଏ ଥିଲା ପ୍ଲେଟ୍ ଟୁ, ସରି ଇଏ ଥିଲା ଷ୍ଟେପ୍ ଟୁ। ଷ୍ଟେପ୍ ଥ୍ରୀ, ଯେଉଁ ରାତିରେ ଆମେ ଭୋଜନ କରିଥାଉ, ତ ରାତିରେ ଯେଉଁ ଭୋଜନ କରିଥାଉ ଆମେ ଧ୍ୟାନ ଦେବା ଯେ ସନ୍ଧ୍ୟା ପ୍ରାର୍ଥନା ପରେ ପରେ ଆମେ ରାତିରେ ଭୋଜନ କରିନେବା ଉଚିତ, ବେଶୀ ଡେରିରେ ନୁହେଁ, କାରଣ ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଠିକ୍ ସମୟରେ ଆମର ଠିକ୍ ଭାବରେ ହଜମ ହୋଇନଥାଏ। ତେଣୁ ଷ୍ଟେପ୍ ଥ୍ରୀରେ ଆମେ ସନ୍ଧ୍ୟା ପ୍ରାର୍ଥନା ପରେ ପରେ ଖାଇଦେବା ଉଚିତ। କ'ଣ ଖାଇବା, ସେଭଳି ଭାବରେ ଯୋଡ଼ିଏ ପ୍ଲେଟ୍ ବା ଯୋଡ଼ିଏ ଥାଳି ଆମେ ଯେଉଁ ଆଲୋଚନା କରିଛେ ପ୍ଲେଟ୍ ୱାନ୍ ପ୍ଲେଟ୍ ଟୁ, ପ୍ରଥମ ଥାଳିରେ ଆମେ ରହିଲା ପ୍ଲେଟ୍ ୱାନ୍ରେ କଞ୍ଚା ପରିବା, ଆଗ ଖାଇଲେ ଆମ ଶରୀର ଓଜନ ଗୁଣ ପାଞ୍ଚ, ଯେତିକି ହେଲା ସେତିକି ଗ୍ରାମ। ତାପରେ ଆମେ ରାତିରେ ଯାହା ଖାଉଛେ ଭାତ ହଉ ନହେଲେ ରୁଟି ହଉ, କିନ୍ତୁ ଭାତ ନ ଖାଇଲେ ରାତିରେ ଭଲ, ଯେଉଁମାନେ ଶାରୀରିକ ବେଶୀ ପରିଶ୍ରମ କରୁଛନ୍ତି ସେମାନେ ଖାଇପାରିବେ, କିନ୍ତୁ ଅନ୍ୟମାନେ ଧ୍ୟାନ ଦେବା ଭାତ ଯେତେ ନ ଖାଇବ ସେତେ ଭଲ। ତାହେଲେ ଏଇଥିଲା ନିୟମ ତିନି ଷ୍ଟେପ୍ ଥ୍ରୀ। ଦେନ୍ ଯିବା ଷ୍ଟେପ୍ ଫୋର୍, ନିୟମ ଫୋର୍। ଷ୍ଟେପ୍ ଫୋର୍ ଆମେ କହୁଛେ ଭି ଆଇ ପି ଖାଦ୍ୟ ଖାଇବା ନାହିଁ। ଯଦି ଆମେ କ'ଣ କୌଣସି ମାରାତ୍ମକ ରୋଗରେ
ସଂକ୍ରମିତ ଅଛେ ଏବଂ ମେଡ଼ିସିନ ନ ଖାଇ ଆମେ କେବଳ ଖାଦ୍ୟ ଖାଇ ଯଦି ଭଲ ହେବାକୁ ଚାହୁଁଛେ ତ ଠିକ୍ ଅଛି। ତାହେଲେ ଭି ଆଇ ପି ଖାଦ୍ୟ ରହିଲା ହେଉଛି କ'ଣ ନା କ୍ଷୀର ପକା ଚାହା, ଏଇଟା ଶରୀରକୁ କ୍ଷତି ବହୁତ ପହଞ୍ଚାଇ ଥାଏ, ତେଣୁ କ୍ଷୀର ପକା ଚାହା କହିବା ମାନେ ଖାଇବା ନାହିଁ। ପ୍ରାଣୀମାନଙ୍କ ଠାରୁ ଆସୁଥିବା ଖାଦ୍ୟ ଯଥା ମାଛ ମାଂସ ଅଣ୍ଡା ବା କ୍ଷୀର, କେବଳ ଦେଶୀ ଗାଈ କ୍ଷୀରକୁ ଛାଡ଼ିଦେଲେ, କ୍ଷୀର ହଉ ଦହି ହଉ ଛେନା ହଉ ପନିର ହଉ ଘିଅ ହଉ, ଦେଶୀ ଗାଈ କ୍ଷୀରରୁ ଉତ୍ପନ୍ନ ଏସବୁ ଜିନିଷକୁ ଛାଡ଼ିଦେଇ ଅନ୍ୟ ଯେକୌଣସି ପ୍ରକାର ଗାଈ ମଇଁଷି ଇତ୍ୟାଦି ଇତ୍ୟାଦି ଉତ୍ପନ୍ନ ହେଉଥିବା କ୍ଷୀର ଛେନା ଦହି ଘିଅ ଇତ୍ୟାଦି ଆକୁ ଖାଇବା ନାହିଁ। ଏଗୁଡ଼ା ଭି ଆଇ ପି ଡାଏଟ୍ରେ ଯାଉଛି ଠିକ୍ ଅଛି। ଆଉ କ'ଣ ନା ପ୍ୟାକ୍ଡ ଫୁଡ଼୍ ବା ପ୍ରୋସେସିଂ ଫୁଡ଼୍ କ'ଣ ମାନେ ଯେଉଁଟା ଫ୍ୟାକ୍ଟ୍ରିରେ ତିଆରି ହେଇକିରି ଆସୁଛି ସେ ଖାଦ୍ୟ ହଉ ବା ପାନୀୟ ହଉ ତାକୁ ଆମେ ଖାଇବା ନାହିଁ। ତାହେଲେ ଇଏ ଥିଲା ହେଉଛି ଭି ଆଇ ପି ଡାଏଟ୍। ତାହେଲେ ଖାଇବା କ'ଣ ପ୍ୟାକେଟିଂ ଜିନିଷ ତ ସବୁ ବିକ୍ରି ହେଉଛି, ପିଲାମାନେ ତ ପ୍ରିୟ ଖାଦ୍ୟ କୁରକୁରେ, ନ ଖାଇଲେ ତ ତାଙ୍କର ହେବନି। କୁରକୁରି ଶିଖିଲା କି ଆଜ୍ଞା, କୁରକୁରି ତ ଆମମାନେ ଶିଖେଇଛେ ପିଲାମାନଙ୍କୁ, ଚକୋଲେଟ୍ ଖାଇବା ବିସ୍କୁଟ୍ ଖାଇବା କେକ୍ ଖୁଆଇବା କୁରକୁରି ଖୁଆଇବା କିଏ ଶିଖେଇଲା, ଦୋକାନକୁ ନେଇକି ଗଲେ ଦେ ଗୋଟେ କୁରକୁରି ଦେଲେ ଭିଡ଼ିକି ତାକୁ ଦେଇଦେଲେ, ପିଲା ଛୋଟବେଳୁ ଖାଇଲା ବଡ଼ ହେଲେ ତ ଖୋଜିବେ ସେ। ତେଣୁ ବାହାର ଖାଦ୍ୟ ଆମେ ଅଭ୍ୟାସ କରିବା ନାହିଁ ପିଲାବେଳୁ, ପିଲାଙ୍କୁ ସେ ମନା କରୁଥିବା ଯଦି କିଏ ଦେଲେ ତାକୁ ମଧ୍ୟ ଛୁଇଁବା ନାହିଁ। ଅଛନ୍ତି ଆଜ୍ଞା ଅନେକ ପିଲା ଅଛନ୍ତି ଆପଣ ଚକୋଲେଟ୍ ଦେବେ ନେବେନି, ନାଇଁ ମାମା ରାଗିବ, ତ ଏଭଳି ଭାବରେ ପିଲାଙ୍କୁ ପ୍ରଥମରୁ ହିଁ ଅନୁଶାସିତ ଯଦି କରିପାରିବା ତେବେ ସେ ପିଲା କେବେ ହେଲେ ଏତେ ମାରାତ୍ମକ ରୋଗରେ ସଂକ୍ରମିତ ହେବ ନାହିଁ ବା ପ୍ରଭାବିତ ହେବ ନାହିଁ। ତେବେ କ'ଣ କରିବା, ହଁ ଆମେ ଘରେ ତିଆରି କରିପାରିବା। ଆମେ ଯେଉଁ ଡାଏଟ୍ ବିଷୟରେ ଆଲୋଚନା କଲେ ସପ୍ତାହକ 7 ଦିନରୁ ଗୋଟେ ଦିନ ଆମେ ରିଲାକ୍ସ ହେଇ ଆମେ ଖାଇପାରିବା, ଆମ ଛଣାଛୁଣି ଯଦି ଆମର ପ୍ରିୟ ନ ଖାଇ ରହିପାରୁଛେ ରହିପାରୁନେ ତେବେ ଛଣାଛୁଣି ଖାଦ୍ୟ ଆମେ ଘରେ ଖାଇପାରିବା ତିଆରି କରିବା, କିନ୍ତୁ ବଜାରରେ ବିକ୍ରି ହେଉଥିବା ପ୍ୟାକ୍ ଫୁଡ଼୍ ନୁହଁ। କାହିଁକି ନା ଉପଯୁକ୍ତ ତେଲରେ ଛଣା ନ ହେଇଥିବ, କ'ଣ ଗ୍ୟାରେଣ୍ଟି ଅଛି କି ଭଲ ଜିନିଷ ତିଆରି ହେଇଥିବ ବୋଲି, ଉପଯୁକ୍ତ ତେଲରେ ଛଣା ହେଇନଥିବ। ଉପଯୁକ୍ତ ତେଲ ମାନେ କ'ଣ ବୋଲେ ଆମେ ରିଫାଇନ୍ ତେଲ ପ୍ରାୟତଃ ବର୍ତ୍ତମାନ ରିଫାଇନ୍ ଯୁଗ ଚାଲିଛି, ସମସ୍ତେ ଅଧିକାଂଶ ଛାଣିବା ପାଇଁ ରିଫାଇନ୍ ତେଲ ବ୍ୟବହାର କରୁଛେ, ସେ ରିଫାଇନ୍ ଡୁପ୍ଲିକେଟ୍ ଏବେ ହେଇଥିବ, କମ୍ ଦାମରେ ଯେଉଁ ତେଲ ଆସୁଛି ତାକୁ ବ୍ୟବହାର କରାଯାଉଥିବ, ବା ସେଇ ତେଲରେ ପୁଣି ଆହୁରି ତେଲ ପକାଇକି ପୁଣି ତାକୁ ସେ ଖାଦ୍ୟକୁ ପ୍ରସ୍ତୁତ କରାଯାଉଥିବ, ବା ପୋଡ଼ା ତେଲ ଯାହାକୁ ଆମେ କହିବା ତାକୁ ବ୍ୟବହାର କରାଯାଉଥିବ, ତେଣୁ ମାରାତ୍ମକ ଅଟେ। ତେଣୁ ଯଦି ଖାଇବାକୁ ଇଚ୍ଛା ହେଉଛି ଆମେ ଯାହା ଖାଇବାକୁ ଇଚ୍ଛା ହେଉଛି, ପକୁଡ଼ି ହଉ ବରା ହଉ ଯାହା ବି ହଉ ଛଣା ଛଣା ଜିନିଷ କେକ୍ ହଉ ଯାହା ହଉ ନିଜ ଘରେ ତିଆରି କରିବା, ନିଜ ଘରେ ତିଆରି କରି ଖାଇପାରିବା ସପ୍ତାହ ଗୋଟେ ଦିନ ରିଲାକ୍ସ, ତେଣୁ ବଡି ତାକୁ ଆଡ଼ଜଷ୍ଟ କରି ନେଇଯିବ। ତେବେ ଆଶା କରେ ନିଶ୍ଚୟ ଏଇ ଭିଡ଼ିଓ ସମସ୍ତଙ୍କ ତ କାମରେ ଆସିବ ନିଶ୍ଚୟ, ତେଣୁ ଯେତେ ଆମେ ଯାହାକୁ ଜାଣିଛେ ସମସ୍ତଙ୍କୁ ସେୟାର କରିବା। ତେବେ ମାରାତ୍ମକ ରୋଗ ଭଲ କ'ଣ କ'ଣ ରୋଗ କିପରି ଭଲ ହୋଇଥାଏ ଏଇ ଖାଦ୍ୟ ଦ୍ୱାରା ତାହା ବିଶଦ ଭାବରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିପାରନ୍ତୁ, ଆଉ ଗୋଟେ ଭିଡ଼ିଓ ତିଆରି କରିଦେବା। ତେବେ ଆମେ ଜାଣିଲେ ଯେ ଡି ଆଇ ପି ଡାଏଟ୍ ଯଦି ଆମେ ଖାଇବା ବା ସେହି ଖାଦ୍ୟ ପ୍ରଣାଳୀକୁ ଆମେ ଅନୁସରଣ କରିବା ତାହେଲେ ଆମେ ସାଂଘାତିକ ରୋଗରେ କେବେ ପଡ଼ିବା ନାହିଁ। ତ ଆମେ ଯଦି ଜିଭା ଲାଳସାର ବଶବର୍ତ୍ତୀ ହୋଇ ଆଗରୁ ଖାଇ ଆସିଛେ ତେବେ ହଠାତ୍ ତ କଣ୍ଟ୍ରୋଲ କରିହେବ ନାହିଁ, ତେବେ ଆସ୍ତେ ଆସ୍ତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବା। ଆଉ ଗୋଟେ ଜିନିଷ ଧ୍ୟାନ ଦେବା, ଯଦି ଆମେ ଏଇ ଯେଉଁ ଡି ଆଇ ପି ଡାଏଟ୍ ଫଲୋ କରିବା ତାହେଲେ ଆମର ମନ ମଧ୍ୟ ଆସ୍ତେ ଆସ୍ତେ ଟାଣିବ ନାହିଁ ଭି ଆଇ ପି ଖାଦ୍ୟକୁ, ଖାଇକି ଦେଖନ୍ତୁ ଆପଣ ଖାଇକି ଦେଖନ୍ତୁ ତା'ପରେ କମେଣ୍ଟରେ ମୋତେ କହିବେ। ଓକେ ବନ୍ଧୁଗଣ, ତ ସେୟାର କରିବାକୁ ଭୁଲିବା ନାହିଁ, ନିଶ୍ଚୟ ସମସ୍ତେ ସେୟାର କରିବା। ଜୟ ଜଗନ୍ନାଥ।